ଆଜି ସନ୍ଧ୍ୟାବେଳେ ମୋ ଭଉଣୀର ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ। ମୁଁ ବାହାରି ପଡ଼ିଲି ମ୍ୟାଗି କରିବା ପାଇଁ। ପ୍ରଥମେ ଗରମ ପାଣିରେ ଚାରୋଟି ମ୍ୟାଗି ପକାଇଦେଲି। ଚାରୋଟି ମ୍ୟାଗି ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ ସେ ସିଝିଗଲା। ତାକୁ ଗୋଟେ ଛଣା ସାହାଯ୍ୟରେ ମୁଁ ଗୋଟେ ପାତ୍ରକୁ ଛାଣିଦେଲି। ଛାଣି ସବୁତିକ ମ୍ୟାଗି ଛାଣି ସାରିଲା ପରେ ଗୋଟେ ସେଇ କରେଇରେ ଟିକେ ତେଲ ପକାଇଲି। ତେଲ ପକାଇକି କାଟିକି ରଖିଥିବା ପିଆଜ ପକାଇଦେଲି। ପିଆଜ ପକାଇକି ତା ଦେହରେ ଟିକେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଲୁଣ ପକାଇକି ତାକୁ ଟିକେ ଘାଣ୍ଟିଲା ପରେ ମ୍ୟାଗି ଟିକେ ପକାଇଦେଲି। ହଳଦୀ ପକାଇଲି, କାଶ୍ମୀରୀ ଚିଲି ପାଉଡ଼ର ପକାଇଲି। ତାପରେ ଚିକେନ୍ ମସଲା, ଜିରା ଗୁଣ୍ଡ, ଗରମ ମସଲା ଇତ୍ୟାଦି ସବୁ ମସଲା ପକାଇଦେଲି। ତାପରେ ଟମାଟୋ ସସ୍ ଟିକେ ପକାଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଟିକେ ତେଲ ପକାଇଲି। ମୋତେ ଟିକେ ତେଲ କମ୍ ଲାଗିଲା। ଆପଣମାନଙ୍କୁ ଠିକ୍ ଲାଗିବ ଯଦି ପକାଇବେନି। ତେଲ ଟିକେ ଚକିରେ ନ ଲାଗିବା ପାଇଁ ତେଲ ପକାଇଦେଲି। ତାପରେ ମ୍ୟାଗି ମସଲା